ଆପଣ ଅନୁଭବ ନେଇଛନ୍ତି ଶାଶୁ ଆଉ ବୋହୂ ସମ୍ପର୍କର, କାରଣ ଆପଣଙ୍କର ଜଣେ ସାନ ଭାଇ ବୋହୂ ବି ଅଛନ୍ତି, ଆପଣ ପୂର୍ବ ସ୍ତ୍ରୀ ମଧ୍ୟ ଘରେ ଥିଲେ। ଆଜ୍ଞା। ଜାଗୃତି ଏବଂ ଆପଣଙ୍କ ମାଙ୍କ ସମ୍ପର୍କ କେମିତି, ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି, ଶାଶୁ ବୋହୂ ସମ୍ପର୍କ କେମିତି? ଆଜ୍ଞା, ଏଇଟା ତ ସତ କି ଶାଶୁ କେବେ ମା ହେଇପାରିବେ ନାହିଁ। ମାନେ ମା ଜଣେ, ସେ ପ୍ରଥମ ମା, ତାପରେ ଯାଇ ଶାଶୁ ହେଲେ। ସେଇ ହିସାବରେ କହୁଛି ମୁଁ। ଆଉ ଯୋଉ କହୁଛନ୍ତି ବୋହୂ କେବେ ଝିଅ ହେଇପାରନ୍ତି ନାହିଁ, ଯଦି ଏଇଟା ବି ସତ, ଦୁଇଟାକ ସତ। ଯଦି ଯେମିତି ବି ମୋର ମାମି ଆଉ ଜାଗୃତିଙ୍କର ସମ୍ପର୍କ ବର୍ତ୍ତମାନ ଅଛି, ସେ ଶାଶୁ ହେଇକି ବୋହୂ ହେଇକି ଥାଉ ପଛେ, ଏମିତି ହିଁ ଥାଉ। କେମିତି ସମ୍ପର୍କ ତଥାପି ଦି ଜଣଙ୍କର? ବାସ୍, ମୁଁ ଖୁସି ଅଛି, ଆଉ କଣ କହିପାରିବି? କମ୍ୟୁନିକେସନ ଆଜ୍ଞା? କେମିତି କଣ କଥା ହୁଅନ୍ତି? କାରଣ ଆପଣଙ୍କ ଓଡ଼ିଆରେ ମାଙ୍କର- କଥା ହୁଅନ୍ତି ଦି ଜଣ। ଓଡ଼ିଆରେ କଥା ହୁଅନ୍ତି ଦି ଓଡ଼ିଆରେ ଜଣ? କଥା ହୁଅନ୍ତି ଆଜ୍ଞା। ମାନେ ପୁରା ଓଡ଼ିଆରେ ଜାଗୃତି ଓଡ଼ିଆରେ କଥା ତ କହିପାରୁଛନ୍ତି? ହୁଅନ୍ତି। ଜାଗୃତିଙ୍କର ମାଇନର ମିଷ୍ଟେକ୍ସ ହୁଏ କିଛି କିଛି, but she speaks in Odia. କାରଣ ଝିଲିଙ୍କର ବି ଏବେ ଯାଏଁ ହଉଛି ଓଡ଼ିଆରେ ଟିକେ ବଙ୍କା ଟଙ୍କା, ତ ଜାଗୃତିଙ୍କର ବି ହଉଥିବ, କିଛି ଅସୁବିଧା ନାହିଁ। ଜାଗୃତିଙ୍କର ମାନେ ଅଲମୋଷ୍ଟ ମାନେ ଭେରି ଫ୍ଲୁଏଣ୍ଟ ଓଡ଼ିଆ କହୁଛନ୍ତି। କିଛି କିଛିଟାରେ ଯୋଉ ନଥାଏ ଗ୍ରାମାଟିକାଲ ଏରର୍ସ, ମାନେ ଆପଣ, ତମେ ଆଉ ତୁ ଭିତରେ ଯୋଉ ତିନିଟା ଯୋଉ ତଫାତ ଥାଏ, ସେଇଟା ଟିକେ ହଉଛି। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହଉଛି, ଜାଗୃତିଙ୍କୁ ଓଡ଼ିଆ କହିବା, ପଢିବା, ଲେଖିବା ତିନିଟା ଯାକ ଶିଖଉଛନ୍ତି ଅଭିସାରିକା ମହାନ୍ତି, ମୋ ଝିଆରୀ ନବେଲି।